ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ରର ସେହି ଭାଗ୍ୟଶାଳୀ ରାଶି ବିଷୟରେ କହିବୁ, ଯାହା ଉପରେ ମାତା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ଲାଗି ରହିଛି। ସେହି ରାଶିର ଭାଗ୍ୟ 2020 ଠାରୁ ଆରମ୍ଭ କରି 2040 ପର୍ଯ୍ୟନ୍ତ ଅତ୍ୟନ୍ତ ଖୁସି ପ୍ରାପ୍ତ କରିବ। କହିଦେଉଛୁ ଯେ ଏହି ରାଶିକୁ ନିଜର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏମାନଙ୍କୁ ଜୀବନରେ ବହୁତ ବଡ଼ ବଡ଼ ସଫଳତା ମିଳିବାକୁ ଯାଉଛି। ଏହାର କୁଣ୍ଡଳୀରେ 50 ବର୍ଷ ପରେ ରାଜଯୋଗ ବନୁଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ ଏବଂ ଏହି ରାଶିମାନଙ୍କୁ କ'ଣ ସବୁ ଲାଭ ମିଳିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, କହି ରଖୁଛି ଯେ ଏହି ରାଶିମାନଙ୍କର ଭକ୍ତିରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏହି ଲୋକମାନେ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନା କରିବା ସହିତ ନିଜର ଅଲଗା ପରିଚୟ ସୃଷ୍ଟି କରିବେ, ନୂଆ ନୂଆ ସଫଳତା ହାସଲ କରିବେ। ଏହି ରାଶିମାନେ ଦିନକୁ ଦିନ ଉନ୍ନତି ଏବଂ ସଫଳତା ହାସଲ କରିବାର ସମୟ ଏବେ ପାଖେଇ ପାଖେଇ ଆସୁଛି। ଜୀବନରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଖୁସି ହେବ। ଶିକ୍ଷା, ଚାକିରି, ପ୍ରେମ ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୀଘ୍ର ନୂଆ ଖୁସି ଖବର ମିଳିବାର ସମ୍ଭାବନା ଅଛି। କୌଣସି ଲୋକର କଥାରେ ପଡ଼ି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଫଇସଲା ନିଅନ୍ତୁ ନାହିଁ ଏବଂ ଯାହା ବି କରୁଛନ୍ତି ନିଶ୍ଚିନ୍ତ ଭାବରେ ଭାବିଚିନ୍ତି କରନ୍ତୁ। ନିଜର ବିବେକ ବିଚାର ସହିତ କାର୍ଯ୍ୟ କରିବାର ଆପଣଙ୍କୁ ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କର ଲଟେରୀ ମଧ୍ୟ ଲାଗିବାର ଯୋଗ ଅଛି। ସମାଜରେ ଆପଣମାନଙ୍କର ମାନ ସମ୍ମାନ ଅଧିକରୁ ଅଧିକ ବଢ଼ିବ। ଆପଣଙ୍କର ବୈବାହିକ ଜୀବନରେ ଖୁସି ଆସିବାର ଦେଖାଯାଉଛି। ସନ୍ତାନଙ୍କ ତରଫରୁ କୌଣସି ଉପହାର ମଧ୍ୟ ମିଳିପାରେ। ଭାଗ୍ୟ ଚମକିବା କାରଣରୁ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ସମାଜରେ ଆପଣଙ୍କର ମାନସମ୍ମାନ ମଧ୍ୟ ବଢ଼ିବ। ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କର ବିବାହର ଯୋଗ ଏହି ନୂଆବର୍ଷରେ ବନୁଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ପ୍ରାପ୍ତ ହେବାର ସୂଚନା ରହିଛି। ବ୍ୟାପାରରେ ଚାଲି ଆସୁଥିବା ସବୁ ସମସ୍ୟା ବର୍ତ୍ତମାନ ଦୂର ହେବାକୁ ଲାଗିବ। ଆୟ କରିବାର ନୂଆ ନୂଆ ଦିଗ ଖୋଲିଯିବ। ଆଗାମୀ ପରୀକ୍ଷାରେ ମଧ୍ୟ ଆପଣ ସଫଳତା ହାସଲ କରିବେ। ତେବେ ବନ୍ଧୁଗଣ, ଯେଉଁ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ ଆମେ କଥା ହେଉଛେ, ସେହି ରାଶିଗୁଡ଼ିକ ହେଉଛନ୍ତି କୁମ୍ଭ ରାଶି, ମକର ରାଶି, ସିଂହ ରାଶି, ମେଷ ରାଶି, କନ୍ୟା ରାଶି ଏବଂ ତୁଳା ରାଶି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।